ଏଟା ଧୋଇ ହବ ନା ରହୁନୁ ମୁଁ କାହିଁ ଏମିତି ଧୋଇ ଦଉ ବଡ଼ ବଡ଼ କରିଦେଇଛି ନା ସବୁ ଠିକ୍ ଅଛି ଟାଣିବୁ ରେଣ୍ଡ ମସଲା ଚିକେନ ଫିସ ଛଡ଼ି ନେବେ ଏବେ ଆଉ ଜାଳ ପକା ତା ପାଖକୁ ପକେଇଦେଲୁ ଯେଉଁ ଛଡ଼ା ହେଇଛି ନା ସବୁ ଛଡ଼ା ହେଇଛି ଏଟା କେଉଁ ଛଡ଼ା ହେଇଛି କାନି ସେ କାଟି ଦେଇଛି ଛଡ଼େଇନି ନା ଏଟା ସିଏ ଖାଲି ମାରି ଦେଇଛି କରି ତରତରିଆ କରି ଏଟା ବଡ଼ ବଡ଼ ପିସ୍ କରିଦେଇଛି ଏଟା ଖାଲି କଷା ହବ ଗୋଟା ଚାରିଟା ନା ହଲଦି ଆଣ ଏଠି ଦେ ହଳଦୀ ପକା ତେଲ ପକା ଭାଇ କଡ଼େଇରେ ଅଲଟା ଧୋଇଦିନ ଫଟୋଟା ଏଇ ଆରପଟଟା ଉଠିକି ଫଟୋଟା ବରା ଖାଇଲନି କି ଉଠିଲା ନା ଫଟୋ ବରା ଆଉ ଗୋଟେ ଖାଇବନି ତେଲ ତେଲ ଏଇ ତେଲ ହବ ନା ଅଳ୍ପ ଖାଲି ସବୁ ପକଉନୁ ଇଏ ହେଟା କାଇଁ ଅଲଗା ରଖିବ ରଖୁନୁ ପକା ହବ ତୁ ପକା ଖାଲି ହଳଦୀଟା ମିକ୍ସ ହବନି ଏତେ ଶୀଘ୍ର ହଉଛି ନା ଭଲ ତା ମଦ ପିଇଛୁ କି ଖୋଲି ପାରୁନୁ କ'ଣ ବେଟା ମାଡ଼ୁଟେ ମଦ ପିଇ ଦେଇଛ ଭିଡ଼ିଓ ନୂଆ ବୋଉ ଟିକେ କାମ କର ଶୀଘ୍ର ଦେଖୁନୁ ନୂଆ ବୋଉ ନା ପୁରୁଣା ବୋଉ ଦେ ମୁଁ ଖୋଲୁଛି କଳା ହେଇଗଲା ପକ ପାଣି ଧୁଅ ବାସ୍ ଏତିକି ଛୁରୀ ଆଣିଥିଲ ଛୁରୀ ଆଣିଥିଲା ନା ପଳେଇଲେ ଯାଉ ଆମେ କେତେ ବହି ଛୁରୀ ଆଣିଥିଲା ନା ଆମେ କେତେ ପଳେଇଲେ ଯା ଛୁରୀ କ'ଣ ଦରକାର କୁକୁର କୋଉଟା କୁକୁର ଆସିବ ନା ତୁ ସେ ଶୁଙ୍ଗୁଡ଼ା ଭାଇ ପଳେଇ ଆସିବ ହେଲା ନା ଗୁଳା ମସଲା କଷି ଦେ ରବେ ନା ମସଲା ଚାମଚରେ ପକା ଗୋଟେ କୋଣ ରହିବ ଆଉ ଟିକେ ବାସ୍ ପାଟଣ ପକେଇ ଗୁଳି ତୁ ଜାଣୁ ବେ ତୁ ରନ୍ଧା ଶିଖିନି ବେଲାର ପାଣି ଇଏ ହଉଛି କ'ଣ କହ ଦେଖା କଞ୍ଚା ମିଶ୍ର ହେଲା ଢଙ୍କେଇ ଦେଇଛେ ଏବେ ଢଙ୍କେଇ ଦେଇଛି ହେଇଛି ନା ଉପରେ ଯୋଉଟା ଝାଡ଼ି ଦେଇଛି ଦେଇଛି ଏଇଟା ଏଇଠି ଥାଉ